କଣିହାଁରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ବିଜେଡି ଭାଜପାର ଅନୈତିକ ମେଣ୍ଟ, ସରକାରର ବିକଳ୍ପ କଂଗ୍ରେସ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଂଗ୍ରେସ କମିଟି ତରଫରୁ ଏନ୍ଟିପିସି ଆଇଏନ୍ଟିୟୁସି ଅଫିସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟି ମୁଖପାତ୍ର ଜଗଦାନନ୍ଦ ପ୍ରଧାନ, ଢେଙ୍କାନାଳ ଲୋକସଭା ପ୍ରାର୍ଥିନୀ ଇଞ୍ଜିନିୟର ସସ୍ମିତା ବେହେରା, ରାଜ୍ୟ କଂଗ୍ରେସ କମିଟି ମହିଳା ନେତ୍ରୀ ଏଲ୍ ମାଣିକ୍ୟ ପ୍ରଭା, ବ୍ଲକ କମିଟି ସଭାପତି ସୁଶାନ୍ତ ଶଶିକାନ୍ତ ସାମଲ, ବରିଷ୍ଠ କଂଗ୍ରେସ କାର୍ଯ୍ୟକର୍ତ୍ତା ଶିବରାମ ଦାସ, କୁଶଧ୍ୱଜ ସାମଲ, ଯୁବ ଶ୍ରମିକ ସଂଗଠନ ନେତା ସୂର୍ଯ୍ୟମଣି ସାହୁ ପ୍ରମୁଖ କାର୍ଯ୍ୟକର୍ତ୍ତାରେ ଅଂଶଗ୍ରହଣ କରି ଭାଜପା ବିଜେଡି ଓଡ଼ିଶାରେ ଅନୈତିକ ମେଣ୍ଟ ସରକାରକୁ ନେଇ କର୍ପୋରେଟ୍ ରାଜ ଚଳାଇଛନ୍ତି। ଏଥିଯୋଗୁଁ ଜନସାଧାରଣ ନାହିଁ ନଥିବା ବିଭିନ୍ନ ସମସ୍ୟାରେ ଗତି କରୁଥିବା ବେଳେ କଣ୍ଠରୋଧ କରାଯାଇ ମୌଳିକ ଅଧିକାରକୁ ଛଡ଼ାଇ ନିଆଯାଇଛି। ଫଳସ୍ୱରୂପ ଦରଦାମ ବୃଦ୍ଧି, ପ୍ରଦୂଷଣ ସମସ୍ୟା, ଗମନାଗମନ ସହିତ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ର ଅବହେଳିତ ହୋଇପଡ଼ିଛି। ସମୟ ଆସିଛି ବୁଦ୍ଧିଜୀବୀ ଓ ଭୋଟରମାନେ ନ୍ୟାୟ ପାଇଁ ନ ଲଢ଼ିଲେ 2024 ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶେଷ ନିର୍ବାଚନ ସହିତ ଏକଛତ୍ରବାଦ ଶାସନ ପାଇଁ ବ୍ୟବସ୍ଥାକୁ ରାସ୍ତା ଖୋଲିଯିବ ବୋଲି କହିଛନ୍ତି। Bureau report, Ekamra news agency.